ବନ୍ଧୁମାନେ, ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରି ନିଜର କର୍ମ ପଥରେ ଆଗେଇ ଯିବା ଉଚିତ। ଏହି ନୂଆ ବର୍ଷରେ ଆମର 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ 5ଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେମାନଙ୍କର ଭାଗ୍ୟୋଦୟ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଖୁସି ଭରିଦେବାକୁ ଯାଉଛି ଏହି ନୂଆ ବର୍ଷ। ଏମାନଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଏହି ପୁରୁଣା ବର୍ଷରେ ହିଁ ସମାପ୍ତ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ପୁରୁଣା ବର୍ଷରେ ଆମ ଭିତରେ ଥିବା ସବୁ ଖରାପ ଗୁଣ କିମ୍ବା ମନମନାନ୍ତର ଏବଂ ଶତ୍ରୁତାକୁ ବିଦାୟ ଦେଇ ନୂଆ ବର୍ଷରେ ସମସ୍ତେ ବନ୍ଧୁ ଭଳି ପରସ୍ପର ସହିତ ମିଳିମିଶି ଚଳିବା, ଯାହା ଫଳରେ ସମସ୍ତଙ୍କର ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମର 12ଟି ରାଶିମାନଙ୍କ ମଧ୍ୟରୁ କେଉଁ 5ଟି ରାଶି ଉପରେ ଏହି ନୂଆ ବର୍ଷରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ସେମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ଏହି 5ଟି ରାଶିରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପଡ଼ିବାକୁ ଯାଉଛି। ଯେଉଁମାନଙ୍କର ଚାକିରି ସମସ୍ୟା ବା ଚାକିରି ହେଉନାହିଁ, ବିବାହ ସମସ୍ୟା ବା ବିବାହରେ ବିଳମ୍ବ, ସେ ସମସ୍ତ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି ଏହି ନୂଆ ବର୍ଷରେ। ତେବେ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି ବିନତି, ଆପଣମାନଙ୍କର ନବବର୍ଷଟି ଭଲରେ ଭଲରେ କଟୁ ଏବଂ ଆପଣମାନଙ୍କର ସମସ୍ତ ଆଶା ପୂରଣ ହେଉ। ତେବେ ବନ୍ଧୁମାନେ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆପଣମାନଙ୍କର ଆର୍ଥିକ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ବ୍ୟବସାୟ ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଯୁବକ ଯୁବତୀମାନଙ୍କର ବିବାହରେ ବିଳମ୍ବ ଦେଖାଯାଉଛି, ସେମାନଙ୍କର ବିବାହ ଯୋଗ ଫିଟିବାକୁ ଯାଉଛି। ଦ୍ୱିତୀୟରେ ହେଉଛି ତୁଳା ରାଶି। ଏମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ଶୁଭ ଓ ମାଙ୍ଗଳିକ ବା ବିବାହ କାର୍ଯ୍ୟ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଚେଷ୍ଟା ସଫଳ ହେବାକୁ ଯାଉଛି। ତୃତୀୟରେ ଆସୁଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ବଜରଙ୍ଗବାଲୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ଏହି ନୂଆ ବର୍ଷରେ ପୂରଣ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମିଳିବ ଏବଂ ଏହି ନୂଆ ବର୍ଷରେ ଆପଣମାନଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବାକୁ ଯାଉଛି। ଚାକିରି କ୍ଷେତ୍ରକୁ ନେଇ ଧନ ଉପାର୍ଜନର ରାସ୍ତା ଖୋଲିବାକୁ ଯାଉଛି। ଆପଣମାନଙ୍କର ପରିଶ୍ରମର ଫଳ ଆପଣମାନଙ୍କୁ ଯଥାଶୀଘ୍ର ମିଳିବାକୁ ଯାଉଛି। ଚତୁର୍ଥଟି ହେଲା କନ୍ୟା ରାଶି। ନୂଆ ବର୍ଷ ପରଠାରୁ ଆପଣମାନଙ୍କର ସୁଖ ଶାନ୍ତି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବାର ସମ୍ଭାବନା ରହିଛି। ଆପଣମାନଙ୍କର ବ୍ୟାପାର ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ହଠାତ୍ କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପଞ୍ଚମଟି ହେଉଛି କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ଅହେତୁକ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣମାନଙ୍କର ସଫଳତାକୁ ଦେଖି ଆପଣମାନଙ୍କର ଶତ୍ରୁମାନେ ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି କରିବାକୁ ବାଟ ଖୋଜୁଥିବେ। ତେବେ ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ କିମ୍ବା ଆପଣ ଏଥିରେ ଡରିବାର କୌଣସି ଆବଶ୍ୟକ ନାହିଁ। ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନେ ଆପଣଙ୍କର କୌଣସି
କ୍ଷତି କରିପାରିବେ ନାହିଁ। ତେବେ ବନ୍ଧୁମାନେ, ଏମାନେ ଥିଲେ ସେହି ଭାଗ୍ୟଶାଳୀ 5ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ନୂଆ ବର୍ଷ ପରଠାରୁ ବଦଳିବାକୁ ଯାଉଛି। ତେବେ ବନ୍ଧୁମାନେ, ଆପଣମାନଙ୍କର ରାଶି ଯଦି ଏହି ରାଶିମାନଙ୍କ ମଧ୍ୟରୁ ହୋଇଥାଏ ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ବନ୍ଧୁମାନେ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ମନରେ କେବେ ବି କଷ୍ଟ ବା ଦୁଃଖ ନ ଦେବା ପାଇଁ। ସବୁବେଳେ ସମସ୍ତଙ୍କୁ ଖୁସି ଏବଂ ସୁଖ ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା କାହାର ଯେମିତି କ୍ଷତି ନ ହୁଏ। ଯେତେବେଳେ ଆମେ ଅନ୍ୟକୁ ଖୁସି ବା ସାହାଯ୍ୟ କରିଥାଉ ତେବେ ସେହି ଲୋକ ଖୁସି ହେବା ଦ୍ୱାରା ଆମକୁ ଆଶୀର୍ବାଦ ମଧ୍ୟ ଦେଇଥାଏ, ଯାହାକି ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତେବେ ବନ୍ଧୁଗଣ, ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଏହା ହିଁ ମୋର କାମନା। ଧନ୍ୟବାଦ।